शुभ सकाळ पिला माने मु चंदन कुमार राउत एसएएम सरकारी उर्दू उच्च विद्यालय राजगांगपुर रो सहकारी विज्ञान शिक्षक तुम समस्त को सुंदरगढ़ जिला शिक्षा अधिकारी कार्यालय रे थिबा सुंदरगढ़ वर्चुअल स्टूडियो को स्वागत करुछि। गत अध्याय रे आम माने परमाणु और अणु विषय रे पढ़िथिले। आज आम आम नवम श्रेणी विज्ञान बहिरो परमाणु रो गठन विषय रे आलोचना करिबा। तबे पिला माने आसो आमे स्मार्ट बोर्ड निकट को जीवा। पिला माने आमे गत क्लास रे परमाणु ओ अणु विषय रे पढ़िथिले एवं सेथिरे आमे परमाणु ओ अणु कोण डाल्टन को परमाणु तत्व आयन रासायनिक संकेत ओ योज्यता आणविक वस्तुत्व ओ मोल ए सब विषय रे आलोचना करि सारथिले। आज आम आलोचनार विषय वस्तु रही तुम मानकर विज्ञान बहिर परमाणु गठन विषय पदार्थ चार्जित कणिका इलेक्ट्रॉन्स प्रोटॉन न्यूट्रॉन परमाणु गठन टॉमसन को परमाणु मॉडल रदरफोर्ड को परमाणु मॉडल एवं रदरफोर्ड को परमाणु मॉडल त्रुटि विषय आलोचना करवा। तुम मैंने डाल्टन सहित भल भाव परिचित पूर्व अध्याय मैंने डाल्टन विषय पढ़ी थे फोटो ये देखी पार्थ्य पे मन पकाओ डाल्टन कौन कही तत्व कौन कही पदार्थर क्षुद्रतम कणिका को परमाणु कहुए। डाल्टन कही पदार्थर क्षुद्रतम कणिका को आम परमाणु कह जो परमाणु अच्छी से परमाणु टी अविभाज्य और अविध्वंसी। ये कौन अविभाज्य को आम भाग भाग करना कि विनाश करंस कर परमाणु तत्व किंतु परवर्त समय वैज्ञानिक मैंने विभिन्न प्रकार गवेषणा पर जानक पाइले ना डाल्टन को तत्व संपूर्ण रूपे सठिक नुह। तबे प्रश्न उठला कि गोटे मौलिक परमाणु अन्य मौलिक परमाणु ठारु केमती भिन्न। तबे प्रकृत रे कौन परमाणु गुड़ अविभाज्य ना याठु मध्य आउ किछि क्षुद्रतम कणिका पदार्थ मध्य रे रहिछि। ए सब कु नै आमे आज आलोचना आग बढ़ेबा। आउ ए प्रश्न गुड़िकर उत्तर पाया पाई से समय वैज्ञानिक माने विभिन्न गवेषणा मध्य करथिले एवं गवेषणा निष्कर्ष स्वरूप विभिन्न वैज्ञानिक विभिन्न परमाणु रो मॉडल दिथिले से विषय आमे पढ़ा। ता पूर्वरु आमे गोटे छोट वीडियो देखिबा जहाँ को तुम छोट बेल मध्य देखि आछो एवं ए गोटे मैजिक बोली आमे कहि परबा। से मैजिक को देखि आमे कौन अनुभव कलि करबा ताको आमे इठी बखाणिबा। देखि पारथुब एठी किछि कागज टुकुड़ा अछि एवं गोटे पानिया अछि। से पानिया को कागज टुकुड़ा पाखु कोणा गले किछि प्रतिक्रिया देखा जाउ नाही किंबा कागज टुकुड़ा गुड़िक पानिया प्रति आकर्षित हेउ नाही। वर्तमान आमे पानिया रे आमर केश को टिके सजेइ नबा देखिबा तापरे कोन घटना घटुछि याकु तुम मैंने छोट बेल कर देखी पार्थ्व जमी कागज कणिका गुड़िक आकर्षित हो जाऊँच क्या आड़ को से पानी आड़ यह कहीं तार कारण आम बुझा देखी पार्थ केमी कागज टुकड़ा गुड़िक पानी आड़ को आकर्षित हो जाए। कौन जान ले पे दुईट वस्तु को घसवा फल से गुड़िक वैद्युत चार्ज आहरण कर ठीक ना नहीं पे किंतु थे भाविल पे यदि परमाणु परमाणु टी अविभाज्य तेबे परमाणु भितर ये चार्ज हो गला चार्ज आहरण कला से वस्तुटी से केमी आसला से चार्ज कौटू आसला निश्चित भाव जना पड़ा कि चार्ज जो आसुची से निश्चित भाव परमाणु भितर किसी अन्य कणिका रही परमाणु ठू छोट तेबे कथा आसला परमाणु क्षुद्रतम कणिका केबे भी नुह। परमाणु मध्ये कौन रही पिले परमाणु मध्ये रही अब परमाणु अपरमाणु गुड़िकर ना कौन कौन गोटे रही इलेक्ट्रॉन प्रोटॉन आरो न्यूट्रॉन। ये परमाणु मध्य विभिन्न अपरमाणु रही अपरमाणु तीनो ना है इलेक्ट्रॉन प्रोटॉन आरो न्यूट्रॉन। ताले आम टे हायरार्की को बुझा पिले गोटे मैटर अच्छी पदार्थ टे अच्छी पदार्थ भांगी भांगी गला मॉलिक्यूल्स पाइबा अणु पाइबा अणु को भांगिले परमाणु पाइबा। वर्तमान
ଟାଲଟନ କହିଥିଲେ ଆଟମ୍ ହଉଛି ଅବିଭାଜ୍ୟ ବା ପରମାଣୁ ହଉଛି ଅବିଭାଜ୍ୟ, କିନ୍ତୁ ବର୍ତ୍ତମାନ ଆମେ ଜାଣିବାକୁ ପାରିବା ନା ପରମାଣୁକୁ ମଧ୍ୟ ଭାଙ୍ଗିଲେ ଆମେ କଣ ପାଇବା ନା ଗୋଟେ ନ୍ୟୁକ୍ଲିୟସ୍ ପାଇବା, ଯୋଉ ନ୍ୟୁକ୍ଲିୟସ୍ ଭିତରେ କିଏ କିଏ ଥିବେ ପିଲେ, ନ୍ୟୁକ୍ଲିୟସ୍ ଭିତରେ ଥିବେ ପ୍ରୋଟନ ଆଉ ନ୍ୟୁଟ୍ରନ ଏବଂ ଇଲେକ୍ଟ୍ରୋନ ଗୁଡିକ ଏ ନ୍ୟୁକ୍ଲିୟସ୍ର ଚାରିପଟରେ ବିଭିନ୍ନ ନିର୍ଦ୍ଦିଷ୍ଟ କକ୍ଷ ପଥରେ ସେମାନେ ଘୁରି ବୁଲୁଛନ୍ତି। ଏଇଠି ଯୋଉ ଚିତ୍ର ତମମାନେ ଦେଖିପାରୁଥିବ, ବର୍ତ୍ତମାନ ଆମେ ପଢିବା ଏଇ ଅବପରମାଣୁ ଗୁଡିକ ବିଷୟରେ। ଏ ଫଟୋଟି ଦେଖିପାରୁଥିବେ ପିଲେ, ଇଏ ହଉଛନ୍ତି ଜେଜେ ଟମସନ, ଇଏ ହଉଛନ୍ତି ଜେଜେ ଟମସନ। ଇଏ କଣ ଆବିଷ୍କାର କରିଥିଲେ ପିଲେ, ଇଲେକ୍ଟ୍ରୋନ ଆବିଷ୍କାର କରିଥିଲେ, ଆବିଷ୍କାର କରିଥିଲେ ଇଲେକ୍ଟ୍ରୋନ। 1897 ମସିହାରେ ଜେ ଟମସନ ଗୋଟେ ପରମାଣୁ ମଧ୍ୟରେ ଏକ ବିଯୁକ୍ତ ଚାର୍ଜ କଣିକା ଥିବାର ପ୍ରମାଣ ଦେଇଥିଲେ ବା ପ୍ରସ୍ତାବ ଦେଇଥିଲେ, ତାକୁ ଆମେ ଇଲେକ୍ଟ୍ରୋନ ବୋଲି କହିବା। ଇଲେକ୍ଟ୍ରୋନ ଆବିଷ୍କାର କ୍ଷେତ୍ରରେ ଟମସନଙ୍କର ଯେହେତୁ ଉଲ୍ଲେଖନୀୟ ଅବଦାନ ଥିଲା, ତେଣୁ ତାଙ୍କୁ ଇଲେକ୍ଟ୍ରୋନ ଆବିଷ୍କାରକ ରୂପେ ବିବେଚନା କରାଯାଏ। ତାପରେ ଆମେ ଏ ପିକ୍ଚରକୁ ଦେଖିପାରିବା, ଏ ପିକ୍ଚରରେ ଅଛନ୍ତି କିଏ, ଇ ଗୋଲ୍ଡଷ୍ଟାଇନ, ଇଏ ତାଙ୍କୁ ପ୍ରୋଟନର ଆବିଷ୍କାରକ ବୋଲି କୁହାଯାଏ। 1896 ଖ୍ରୀଷ୍ଟାବ୍ଦରେ ବୈଜ୍ଞାନିକ ଗୋଲ୍ଡଷ୍ଟାଇନ ଗୋଟେ ପରୀକ୍ଷା ଦ୍ୱାରା ପରମାଣୁରେ ଯୁକ୍ତ ଚାର୍ଜ ଥିବାର ଆବିଷ୍କାର କରିଥିଲେ। ଏହି ଯୁକ୍ତ ଚାର୍ଜ ବା ଯୁକ୍ତ ଚାର୍ଜ କଣିକାକୁ ପ୍ରୋଟନ ବୋଲି କୁହାଗଲା। ପ୍ରୋଟନର ଚାର୍ଜ ଇଲେକ୍ଟ୍ରୋନର ଚାର୍ଜ ସହିତ ସମ୍ପୂର୍ଣ୍ଣ ସମାନ, ଏବଂ ଆଗକୁ ଯାଇ ଆମେ ଦେଖିବା ମଧ୍ୟ ଏମାନଙ୍କର ବସ୍ତୁତ୍ୱ କେତେବେଳେ ଜଣାଗଲା, ତୁମମାନେ ପୂର୍ବ ଚାପ୍ଟରରେ ପଢିଛ ବସ୍ତୁତ୍ୱ ବିଷୟରେ, ଏମାନଙ୍କର ବସ୍ତୁତ୍ୱ ଇଲେକ୍ଟ୍ରୋନର ତୁଳନାରେ ଏ ପ୍ରୋଟନର ବସ୍ତୁତ୍ୱ 1837 ଗୁଣ ହେଲା, 1837 ଗୁଣ ହେଲା। ତେଣୁ ପ୍ରୋଟନର ବସ୍ତୁତ୍ୱ ତୁଳନାରେ ଇଲେକ୍ଟ୍ରୋନର ବସ୍ତୁକୁ ନଗଣ୍ୟ ବୋଲି ଆମେ କହିପାରିବା। ତାପରେ ଆମେ ଦେଖିପାରିବା ଏ ଯୋଉ ପିକ୍ଚର ଅଛି, ଇଏ ହେଉଛନ୍ତି ଜେମ୍ସ ଚାଦୁଇ। 1932 ମସିହାରେ ବ୍ରିଟିଶ ବୈଜ୍ଞାନିକ ଜେମ୍ସ ଚାଦୁଇ ପରମାଣୁ ଭିତରେ ଆଉ ଗୋଟେ ନୂତନ କଣିକାର ଆବିଷ୍କାର କରିଥିଲେ, ଯାହାକି ଚାର୍ଜ ବିହୀନ ଥିଲା ଏବଂ ଏହାର ବସ୍ତୁତ୍ୱ ସମାନ ଥିଲା ପ୍ରାୟତଃ ପ୍ରୋଟନ ବସ୍ତୁତ୍ୱ ସହିତ। ଏ କଣିକାର ନାଁକୁ ନ୍ୟୁଟ୍ରନ ରଖାଗଲା। ପିଲାମାନେ ଏଠି ଧ୍ୟାନ ରଖିବ, ହାଇଡ୍ରୋଜେନର ହାଇଡ୍ରୋଜେନରେ ନ୍ୟୁଟ୍ରନ ନଥାଏ, ହାଇଡ୍ରୋଜେନରେ ନ୍ୟୁଟ୍ରନ ନଥାଏ, ଅନ୍ୟ ସମସ୍ତ ମୌଳିକରେ ନ୍ୟୁଟ୍ରନ ଥାଏ, କିନ୍ତୁ ହାଇଡ୍ରୋଜେନର ନ୍ୟୁକ୍ଲିୟସ୍ ମଧ୍ୟରେ ନ୍ୟୁଟ୍ରନ ନ ଥାଏ। ପିଲେ ଆମେ ଏପର୍ଯ୍ୟନ୍ତ ଯାହା ପଢିଲେ ଇଲେକ୍ଟ୍ରୋନ ପ୍ରୋଟନ ଆଉ ନ୍ୟୁଟ୍ରନ, ତାକୁ ଟିକେ ସମରାଇଜ କରିଦେବା। ତାହେଲେ ଇଲେକ୍ଟ୍ରୋନ କେବେ ଆବିଷ୍କାର ହେଲା ପିଲେ, 1897, ପ୍ରୋଟନ କେବେ ଆବିଷ୍କାର ହେଇଛି 1886, ଆଉ ନ୍ୟୁଟ୍ରନ କେବେ ଆବିଷ୍କାର ହେଇଛି 1932। ତାଙ୍କ ଆବିଷ୍କାରଙ୍କ ନାଁକୁ ଟିକେ ରିଭାଇଜ କରିବା, ଇଲେକ୍ଟ୍ରୋନକୁ ଆବିଷ୍କାର କଲେ ଜେ ଜେ ଟମସନ, ପ୍ରୋଟନକୁ ଆବିଷ୍କାର କରିଥିଲେ ଇ ଗୋଲ୍ଡଷ୍ଟାଇନ, ଆଉ ନ୍ୟୁଟ୍ରନକୁ ଆବିଷ୍କାର କରିଥିଲେ ଜେମ୍ସ ଚାଦୁଇକ। ତାଙ୍କର ବସ୍ତୁତ୍ୱକୁ ଯଦି ଦେଖିବା ପିଲେ, ଇଲେକ୍ଟ୍ରୋନ ବସ୍ତୁତ୍ୱ 1.672 × 10⁻²⁷ ଥିବା ବେଳେ ପ୍ରୋଟନ ବସ୍ତୁତ୍ୱ, ସରି ପିଲେ ଏଇଠି ଟିକେ ଅଲଟରନେଟ୍ ହେଇଯାଇଛି, ଏଇଠି ଏଇ ଯୋଉ ପ୍ରୋଟନର ଯୋଉ ବସ୍ତୁ ଲେଖାଯାଇଛି ପିଲେ, ଏଇଟା ଇଲେକ୍ଟ୍ରୋନ ବସ୍ତୁତ୍ୱ ଏବଂ ଏଇଠି ଇଲେକ୍ଟ୍ରୋନ ବସ୍ତୁତ୍ୱ ଯୋଉଟା ଲେଖାଯାଇଛି ଏଇଟା ହବ ପ୍ରୋଟନ ବସ୍ତୁତ୍ୱ। ପ୍ରୋଟନ ବସ୍ତୁତ୍ୱ ଆଉ ନ୍ୟୁଟ୍ରନ ବସ୍ତୁତ୍ୱ ପ୍ରାୟତଃ ସମାନ, ଏଇଟା ଟିକେ ଓଲଟା ହେଇଯାଇଛି ଏଠି ପିଲେ। ପ୍ରୋଟନ ବସ୍ତୁତ୍ୱ କେତେ ହବ 1.672 × 10⁻²⁷, ଆଉ ଇଲେକ୍ଟ୍ରୋନ ବସ୍ତୁତ୍ୱ ହବ 0.0091 × 10⁻²⁷, ନ୍ୟୁଟ୍ରନ ବସ୍ତୁତ୍ୱ ହବ 1.674 × 10⁻²⁷। ଚାର୍ଜକୁ ଯଦି ଦେଖିବା ପିଲେ, ଇଲେକ୍ଟ୍ରୋନ ଚାର୍ଜ କେତେ ଅଛି ପିଲେ, −1.6 × 10⁻¹⁹ କୁଲମ, ପ୍ରୋଟନର ଚାର୍ଜ +1.6 × 10⁻¹⁹ କୁଲମ। ଏଠି ଗୋଟେ କଥାକୁ ଧ୍ୟାନ ରଖିବ ପିଲାମାନେ, ଇଲେକ୍ଟ୍ରୋନ ଚାର୍ଜ ଯାହା ପ୍ରୋଟନ ଚାର୍ଜ ଥାଏ, କିନ୍ତୁ ଇଏ ଯୁକ୍ତାତ୍ମକ ଚାର୍ଜ ଆଉ ଇଲେକ୍ଟ୍ରୋନ ହଉଛି ବିଯୁକ୍ତାତ୍ମକ ଚାର୍ଜ, ହେଲେ ନ୍ୟୁଟ୍ରନ ଚାର୍ଜ ବିହୀନ, ସେଥିରେ କୌଣସି ଚାର୍ଜ ନଥାଏ। ସଙ୍କେତକୁ ଦେଖିବା, ଇଲେକ୍ଟ୍ରୋନକୁ ସାଧାରଣତଃ ଇ ମାଇନସ, ପ୍ରୋଟନକୁ ପି ପ୍ଲସ, ଆଉ ନ୍ୟୁଟ୍ରନକୁ ଏନ୍ ସାହାଯ୍ୟରେ ସୂଚାଯାଇ। ବୁଝିପାରିଥିବ ପିଲାମାନେ, ମୁଁ ଆଶା କରୁଛି ଇଲେକ୍ଟ୍ରୋନ ପ୍ରୋଟନ ନ୍ୟୁଟ୍ରନ ବିଷୟରେ ଯଦି କିଛି ବି ଅବଜେକ୍ଟିଭ କ୍ୱେଶ୍ଚନ ଆସୁଛି ତମମାନେ ଏବେ ଆଟେମ୍ପ୍ଟ କରିପାରିବ ବୋଲି ମୋର ବିଶ୍ୱାସ। ଏବେ ଆମେ ଦେଖିବା ପିଲେ, ଏଇ ପରମାଣୁ ମଧ୍ୟରେ ଯୋଉ ତିନିଟି ଅବପରମାଣୁ ଅଛି ବୋଲି ଆମେ ଜାଣିପାରିଲେ ବା ସୂଚନା ମିଳିଲା, ସେ ସମୟ ସୁଦ୍ଧା ବିଭିନ୍ନ ବୈଜ୍ଞାନିକ ପରମାଣୁର ଗଠନ ନେଇକି ବିଭିନ୍ନ ତତ୍ତ୍ୱ ଦେଇଥିଲେ, ବିଭିନ୍ନ ତଥ୍ୟ ଦେଇଥିଲେ। ସେ ତତ୍ତ୍ୱ ବିଷୟରୁ ପ୍ରଥମେ ଆମେ ଜେ ଜେ ଟମସନଙ୍କ ବିଷୟରେ ପଢିବା। ଜେ ଜେ ଟମସନ ଜନ୍ମ କେବେ ହେଇଥିଲେ, 18 ଡିସେମ୍ବର 1856 ମସିହାରେ ହେଇଥିଲେ, କୋଉଠି, ବ୍ରିଟେନରେ ହେଇଥିଲେ। ଇଲେକ୍ଟ୍ରୋନର ଆବିଷ୍କାର ସଂକ୍ରାନ୍ତୀୟ କାମ ପାଇଁ ତାଙ୍କୁ 1906 ପଦାର୍ଥ ବିଜ୍ଞାନରେ, ଯୋଉଟା ବିଶ୍ୱର ସର୍ବଶ୍ରେଷ୍ଠ ପୁରସ୍କାର ବୋଲି ଆମେ ଭାବିପାରିବା, ନୋବେଲ ପୁରସ୍କାର ଦିଆଯାଇଥିଲା। ଏବଂ ଖାଲି ସେ ନୁହନ୍ତି, ତାଙ୍କର 7 ସହକାରୀ ଗବେଷକ ବା ଯାହାକୁ ଆମେ ଚେଲା ଚାମୁଣ୍ଡା କହିପାରିବା, ସେମାନଙ୍କୁ ମଧ୍ୟ ଏଇ
कार्य नोबेल पुरस्कार दि जाइए तो मैंने अनुमान कर जेजे टॉमसन लैब जो मैंने काम करते क्वालिफाइड थे जेजे टॉमसन के महान वैज्ञानिक टॉमसन जो परमाणु गठन मॉडल देते पिले आगे जा वीडियो माध्यम रे वर्तमान टॉमसन जो परमाणु तार पिक्चर को देखा पिले ए पिक्चर को देखी पार्थो पिले ए पिक्चर टी जो क्रिसमस रो पुडिंग भली देखा जाउथो तुम मन सेथरे कोन था पिले गोटे पुडिंग उपरे किछि ड्राई फ्रूट्स को सजा जाई था एटी मध्य तुमे तरबूज को देखी पार्थो पिले जेमती तरबूज रे एमती छोटा छोटा मंजिता भितरे रही था टॉमसन को परमाणु मॉडल किछि समान एई भली संगठन बा एई भली स्ट्रक्चर बतौथला परमाणु रो इलेक्ट्रॉन गुड़िक या भीतर बांटी होई रही थांती बोली से कहिले से कोन कहिले कि इलेक्ट्रॉन गुड़िक परमाणु भीतर बांटी होई रही थांती चाकू तरबूज रो मॉडल से तो तुलना करथिले टॉमसन को मॉडल अनुसार परमाणु टी युक्तात्मक चार्ज रहितबा को गोलक ताले से कोन कहिले परमाणु होची गोटे पॉजिटिव चार्ज गोटे स्फीयर बा युक्तात्मक चार्ज कणिका रहितबा गोटिए गोलक तरबुजर लाल खाइबा अंशटी परी परमाणु युक्तात्मक चार्ज विस्तारित होइथवा बळे तरबुजर मंजी गुडी को परी परमाणु इलेक्ट्रॉन गुडी को विच्छेद होइथे कहिले कि तरबुजर लाल अंश जहां में खांती से सब को यदि प्रोटॉन बोली कहिबा से जे छोटे छोटे मंजी थाए सेही बळे भाव रे इलेक्ट्रॉन गुडी को परमाणु मध्ये सजे ही रही एबे हमें पिक्चर माध्यम से जिंस गुटी के भल भाव रे देखिबा पले विभिन्न वैज्ञानिक से समय परमाणु गठन प्रचेषा करते डाल्टन कहले कौन कहे कि परमाणु गुड़िक पदार्थ मध्य सब क्षुद्रतम कणिका और सेगुड़िक परस्पर सहित जड़ित रही से परमाणु गुड़िक इनडिविजिबल अर्थात सेगुड़िक अविभाज्य एवं अविध्वंसी बोली किंतु आम परवर्त समय देखा पाइले कि किसी कणिका रही इलेक्ट्रॉन्स रही उन्नीस मसीहा सुधा जेजे थॉमसन इलेक्ट्रॉन आविष्कार कर सारी तेणु यह निश्चिंत था कि इलेक्ट्रॉन कणिका या भर निश्चित भाव रही ठीक से भाई प्रोटन रही से कहते से समय सुधा से मॉडल रे से कहवाक चाहते कि परमाणु हूँ गोटे युक्तात्मक चार्ज रोलक ये गोलक भितर परमाणु जमी देखु पे केक टी रही पुडिंग टी रही क्रिसमस पुडिंग सेमती छोट छोट ड्राई फ्रूट्स पड़ी ठीक से भाई सब गुड़ाक रही प्रोटन आते किसी मात्रा इलेक्ट्रॉन्स सजी होती रही से कहवाक चाहते ठीक से भाई तरभुज ये सब लाल देखा जा अंश गुड़िक प्रोटन भरा एवं ए छोट छोट कला मंजी जहाँ देखा जा तरभुज से सब कु से विजुक्तात्मक चार्ज गुणिका इलेक्ट्रॉन दर्शाई थे भल भाव बुझीपार पाने केमी टॉमसन निजर मॉडल को उपस्थापन करते एबे ताले टॉमसन कौन कहले पिले समराइज कर देची तो मन देखी पारे पिले परमाणु एक युक्तात्मक चार्ज धारण कर गोलक इलेक्ट्रॉन गुड़िक सबुआड़े दृढ़ भाव संयुक्त हो रही था परमाणु युक्तात्मक चार्ज और विद्युतात्मक चार्ज समान परिमाण में थाए तेणु परमाणु टी विद्युत निरपेक्ष न्यूट्रल बोली से कही आउ से कौन कही पिले कि ये पिक्चर तो मैंने देखी पार्थ पिले कि से माइनस छा देख प्लस छा देखे तार अर्थ से कहवाक चाहूंगे कि प्रोटॉन रो संख्या जेतिकी बा युक्तात्मक चार्ज कणिका जेतिकी विद्युतात्मक चार्ज कणिका मध्य समान परिमाण रे अछि जहा द्वारा युक्तात्मक चार्ज कणिका जेतिकी विद्युतात्मक चार्ज कणिका जेतिकी तेणु परमाणु टी निरपेक्ष हुए विद्युत निरपेक्ष बा न्यूट्रल रही थाया चार्जित हुए नहीं त्रुटि कौन थिला पिले थॉमसन को परमाणु मॉडल को अन्य वैज्ञानिक माने काहे की ग्रहण करले नाही बा एहा सेते मात्रा रे प्रभावी काहे की पाल नहीं पिले कारण अन्य जो वैज्ञानिक मानक द्वारा परीक्षा लब्ध तथ्य जहाँ थिला सेगुडिक टॉमसन को मॉडल द्वारा बुझिबा संभव हैला नहीं जेहेतु अन्य वैज्ञानिक मानकर परीक्षा लब्ध तथ्य गुडी को टॉमसन को मॉडल ठीक भाव में प्रतिपादित करि पाला नहीं से सहित खाप खाई पाला नहीं तेणु ए मॉडल अन्य वैज्ञानिक मानक द्वारा ग्रहणीय हैला परवर्ती मुहूर्त रे ई रदरफोर्ड को ना तुम मैंने शुणी थो ई रदरफोर्ड को विषय टी जाना एवं ई रदरफोर्ड कौन करते विषय में कहीं पढ़ुंट आगे जाए देख रखा ब्रिटिश वैज्ञानिक ई रदरफोर्ड 30 अगस्त 1817 जन्मग्रहण करते न्यूक्लियर पदार्थ विज्ञान पिता रूपे से परिचित रदरफोर्ड तेजस्क्रियता विषय कार्य और सुनापतिया परीक्षा द्वारा न्यूक्लियस आविष्कार से प्रसिद्ध लाभ करते रसायन विज्ञान 1908 मसीह
नोबेल पुरस्कार दिया जाए तेरे ए भिडियो माध्यम आम देखा पे बुझा चेष्टा करवा कि रदरफोर्ड कौन परीक्षण करते से परीक्षण निष्कर्ष कौन आसला आम कहीं रदरफोर्ड मॉडल को कहीं पढ़ुंट से विषय जाना एवं देखा पे जो प्लम पुडिंग मॉडल जो तरभुजर मॉडल देते जे जे टॉमसन यह रदरफोर्ड रदरफोर्ड सहजरे ग्रहण कर पारि नथिले से संतुष्ट तेणु से कारण से टॉमसन को मॉडल जहाँ त्रुटि मुझे तुमने किसी समय पूर्व कहली कि से अन्य वैज्ञानिक मान विषय परीक्षा लब्ध तथ्य विषय से मात्र प्रभावी ढंग से बुझाई पार नथिला तेणु इ रदरफोर्ड कौन कले पिले से एक परीक्षण कले से सुना पातिया को लेकिन से एक परीक्षण करते से आल्फा कणिकार सहायता ताकु से अल्फा रे स्कैटरिंग एक्सपेरिमेंट बा अल्फा कणिका विचुरण परीक्षण बोली ना देखिले ताकु हमें रदरफोर्ड को अल्फा कणिका विचुरण परीक्षण बोली जान आउ जे माध्यम रे ए परीक्षण माध्यम रे से बुझिया को चेष्टा करथिले कि एटम रो बा परमाणु रो गठन किपरि होईछि सेतिपई से कोन नैथिले पिले सेतिपई से गोटे रेडियो एक्टिव सोर्स बा तेजस्क्रिय उच्च नैथि तेजस्क्रिय उच्चटी देख ये पिक्चर तुम्हें देखी पार्थे गोटे लीड ब्लक लेड्र गोटे ब्लक गोटे आबद्ध चैंबर भितर से कौन करते तेजस्क्रिय उच्च को नहीं थे तेजस्क्रिय उच्च रु कौन बाहर था पिले अल्फा कणिका कौन बाहर था अल्फा कणिका जमी तुमने पिक्चर में देखी पार्छ ए बाहर था अल्फा कणिका से अल्फा कणिका कौन पिले अल्फा कणिका टी हीलियम हीलियम रो न्यूक्लियस सहित समान जो थे दुईटा प्रोटोन थाए दुईटा न्यूट्रॉन थाए जहाँ फल यार वस्तु तो कैसे पे चार एकक तार अल्फा पार्टिकल रो वस्तु तो कैसे पे चार एकक तार चार्ज कैसे पे दुई एकक बुझी पार्थे पर्यटन से कौन कौन नहीं कौन ने से गोल्ड फॉयल गोटे सुना पातिया ने जो सुना पातिया तुम देखी पार्छ पे गोटे सुना पातिया नहीं थे सुना पातिया कहीं ने तुमने जान थे सुनार जन्यता सबुठ अधिक पतला सुना को करा जाई पारे तेणु से सुना को नहीं थे गोटे सुना सुना पातिया नहीं थे से ये सुना पातिया गोल्ड फॉयल रो मोटे के दुई दस नानोमीटर दुई दस नानोमीटर दुई दस नानोमीटर के पिले तुमने भाविक चल जदि गोटे आटम गोटे आटम रईज जहाँ गोटे आटम रकार जी हम पिले से आटम हजारे आटम को जदि एका सांगे जोड़ी रखि दि जाए तेज जी मोटे हम ये दुई दस नानोमीटर प्रायत से जहाँ को रदरफोर्ड निज परीक्षण में व्यवहार कर ये सुना पातिया चारिपटे गोटे परदा जिंक सल्फाइड एक परदा को रखा जाता जार कम कौन पिले ये से अल्फा कणिका गुड़ी अल्फा कणिका गुड़ी एब्जर्व कर आब्जर्व कर चिन्हद किए गुड़ी अल्फा कणिका बोली ताधे गोटे स्लीट काचर गोटे स्लीट को निया काच स्लीट राम कौन पिले ये सोर्स भितर तेजस्क्रिय उच्च जो अल्फा कणिका गुड़ी बाहर की जीव तार एक सरुधार जमी आम परीक्षा सुना पातिया पड़ो से गोटे स्लीट व्यवहार काच स्लीट व्यवहार करा जहाँ मझे एक छोट फांक से फांक दे केवल सुना पातिया उपरको एक सूक्ष्म धार ए कणिकार सूक्ष्म धार पहुंची पार जहाँ तुमने ग्राफिक्स देख देख पे केमी जा सुना पातिया पड़ुची जो ब्लू लाइन टी जा पे युड़ सब हूँ कौन अल्फा कणिकार रश्मि ये अल्फा कणिकार रश्मि जितेबले सुना पातिया पड़ुची पिले ये अल्फा कणिका गुड़िक बहुत शक्तिशाली जेहेतु यार वस्तुत्व चार एकक चार्ज दुई एकक अच्छी तेणु ये बहुत शक्तिशाली और बहुत क्षिप्र वेगर गति करे क्या भी से भेद करदे पारे ये सुना पातिया को भेद कर आरपट को चलीगला देखिपर केमी आरपट को चली जाऊँ सुना पातिया भेद कर देख अल्फा कणिका गुड़िक सुना पातिया को भेद कर केमी विभिन्न आड़े खेले विभिन्न कोण से गति कर एतिक परीक्षण ए परीक्षण रु से कौन देखिले बुझा देखा ए परीक्षण रु से साधारणतः तीन प्रकार पर्यवेक्षण कले तीनटा ऑब्जर्वेशन पाइले प्रथम ऑब्जर्वेशन कौन थिला प्रथम ऑब्जर्वेशन कौन थिला पिले देखिबा ए जो परीक्षण कले से परीक्षण से प्रथम ऑब्जर्वेशन कौन पाइले पिले कि किछि अल्फा कणिका सुना पातिया मदे कुआडे निजर गतिर पथ को न बदले सीधा सीधा चली गले सीधा सीधा
ଚାଲିଗଲେ ତାହେଲେ ଗତିପଥରେ କିଛି ବଦଳିଲା, ଗତିପଥରେ କିଛି ପରିବର୍ତ୍ତନ ହେଲା ନାହିଁ, ଅର୍ଥାତ୍ ଆଲଫା କଣିକାର ଗତିପଥ ବଦଳିଲା ନାହିଁ। ଦ୍ୱିତୀୟ ଅବଜରଭେସନ କ'ଣ ପାଇଲେ, ଯାହାଦ୍ୱାରା ଆମେ ଜାଣିବାକୁ ପାଇଲେ କ'ଣ ପିଲେ କି ଯେତେବେଳେ ପ୍ରଥମ ଅବଜରଭେସନ ଆମେ ଜାଣିବାକୁ ପାଇଲେ କି ଅଧିକାଂଶ କଣିକା, ଅଧିକାଂଶ ଆଲଫା କଣିକା ସିଧାସଳଖ ନିଜର ଦିଗ ନ ବଦଳିକି ଚାଲିଗଲେ, ଆମେ ଜାଣିବାକୁ ପାଇଲେ କି ପରମାଣୁ ମଧ୍ୟରେ ଅଧିକାଂଶ ସ୍ଥାନ ଫମ୍ପା ରହିଛି ବା ଖାଲି ରହିଛି। ଦ୍ୱିତୀୟ ଅବଜରଭେସନ ଦ୍ୱିତୀୟ ପର୍ଯ୍ୟବେକ୍ଷଣ ସେ କ'ଣ ପାଇଲେ, କିଛି କଣିକା ଆଲଫା କଣିକା କିଛି ମାତ୍ରାରେ କୋଣ ବନେଇ ନିଜର ଗତିପଥରୁ ବଦଳି କଲେ, ଗତିପଥକୁ ପରିବର୍ତ୍ତନ କଲେ, କିଛି ମାତ୍ରାରେ କୋଣରେ କୋଣ କରିକି ବଦଳି ଗଲେ। ତୃତୀୟ ଅବଜରଭେସନ କ'ଣ ପାଇଲେ ପିଲେ, ତୃତୀୟ ଅବଜରଭେସନ ପାଇଲେ ପ୍ରାୟତଃ ପ୍ରତ୍ୟେକ 12,000 ଗୋଟିଏ ଏମିତି କଣିକା ଥିଲା ଯାହା ସିଧାସଳଖ ଯେଉଁ ରାସ୍ତା ଦେଇ ଯାଇଥିଲା ସେଇ ରାସ୍ତାରେ ଫେରି ଆସିଲା, ଯେଉଁ ରାସ୍ତା ଦେଇ ଯାଇଥିଲା ସେଇ ରାସ୍ତାରେ ଫେରି ଆସିଲା। ତୁମମାନେ ଦେଖିପାରିବ ପିଲେ 12,000 ଗୋଟିଏ କଣିକା ଦେହ କେମିତି ଭାବରେ ଫେରି ଆସିଲା, ସେ ଗୋଟିଏ କଣିକା 12,000 ଗୋଟିଏ କଣିକା ସିଧା ଯେଉଁ ରାସ୍ତା ଦେଇ ଯାଇଥିଲା ସେଇ ରାସ୍ତା ଦେଇ ଫେରି ଆସିଥିଲା। ରଦରଫୋର୍ଡଙ୍କ ଭାଷାରେ, ରଦରଫୋର୍ଡ ଏଇ ଏକ୍ସପେରିମେଣ୍ଟ କଲାବେଳେ ବହୁତ ଆଶ୍ଚର୍ଯ୍ୟ ହୋଇଥିଲେ, ତାଙ୍କର ଆଶାତୀତ ରେଜଲ୍ଟ ଅନୁସାରେ ଇଠୁ ଏ କିଛି ଅଲଗା ଥିଲା। ତାଙ୍କ କହିବା ଅନୁସାରେ ଯାହା ସେ ତାଙ୍କର ଏକ୍ସପେରିମେଣ୍ଟର ରେଜଲ୍ଟ ଲେଖିଛନ୍ତି କି ତାଙ୍କୁ ସକ୍ ଲାଗିଥିଲା, ଏଇଟା ଏମିତି ଥିଲା କି ଗୋଟେ ଯେମିତି ଗୋଟେ ପତଳା ପେପରକୁ ଗୋଟେ 15 mm ର ଗୁଳି ଆମେ ମାରିବା, ସେ ଗୁଳିଟି ପତରରେ ସେଇ ପେପରରେ ବା କାଗଜ ଖଣ୍ଡରେ ବାଡ଼େ ହେଇ ସିଧା ଆମ ଆଡ଼କୁ ଚାଲି ଆସିବ ଏବଂ ଆମକୁ ଆଘାତ କରିବ, ଠିକ ସେମିତି ଥିଲା। ତେଣୁ ତୃତୀୟ ଅବଜରଭେସନ ସେ କ'ଣ ପାଇଲେ ପିଲେ, ଯେ ତିନୋଟି ଅବଜରଭେସନ ପାଇଲେ, ପ୍ରଥମ ଅବଜରଭେସନକୁ ଟିକେ ସମରାଇଜ କରିଦେବା ପିଲେ, ପ୍ରଥମ ପର୍ଯ୍ୟବେକ୍ଷଣ ସେ ପାଇଲେ କି କିଛି ଅଧିକାଂଶ କଣିକା ସିଧା ସିଧା ନିଜର ଗତିପଥ ନ ବଦଳେଇକି ଚାଲିଗଲେ, ଏବଂ ଏଇ ଯେଉଁ ଜିଙ୍କ ସଲଫାଇଡ୍ର ଚାଦର ଆମେ ନେଇଛନ୍ତି ବା ପରଦା ନେଇଛନ୍ତି, ସେ ପରଦା ଉପରେ ଯାଇକି ବାଡ଼େଇ ହେଲେ ଯାହା ଆମକୁ ଦେଖେଇଦେଲା, ଏଗୁଡ଼ିକ ସୂଚେଇଦେଲା ବା ଚିହ୍ନିତ କରାଇଦେଲା କି ଏଗୁଡ଼ିକ ହେଉଛନ୍ତି ସେଇ ଆଲଫା କଣିକା ବୋଲି। ଏଥିରୁ ଆମେ ଜାଣିବାକୁ ପାଇଲେ କି ତାହେଲେ ପରମାଣୁ ମଧ୍ୟରେ ଅଧିକାଂଶ ସ୍ଥାନ ଖାଲି ଅଛି। ଦ୍ୱିତୀୟ ପର୍ଯ୍ୟବେକ୍ଷଣ ଯାହା ଆମେ ଦେଖିଲେ ପିଲେ, ଦ୍ୱିତୀୟ ପର୍ଯ୍ୟବେକ୍ଷଣ ଆମେ ଦେଖିଲେ କି କିଛି କଣିକା ନିଜର ଗତିପଥରେ ସାମାନ୍ୟ କୋଣ ବନେଇ ରିଫ୍ଲେକ୍ଟ ହେଇଯାଉଛନ୍ତି ବା ନିଜର ଗତିପଥକୁ ସାମାନ୍ୟ ବଦଳେଇ ଦେଉଛନ୍ତି କିଛି ମାତ୍ରାରେ କୋଣ ତିଆରି କରି। ଏଥିରେ ଆମେ ଜାଣିବାକୁ ପାଇଲେ ନିଶ୍ଚିତ ଭାବରେ ଯେଉଁ ପଜିଟିଭ ଚାର୍ଜ ଥିବା ଯୁକ୍ତାତ୍ମକ ଚାର୍ଜ କଣିକା ଗୁଡ଼ିକ ରହିଛି ସେଗୁଡ଼ିକ ପରମାଣୁ ମଧ୍ୟରେ ଖୁବ୍ କମ୍ ସ୍ଥାନ ଅଧିକାର କରିଛନ୍ତି, ଖୁବ୍ କମ୍ ସ୍ଥାନ ଅଧିକାର କରିଛନ୍ତି। ଏବଂ ତୃତୀୟରେ ଯେଉଁଟା ଆମେ ଦେଖିଲେ କି ପ୍ରତ୍ୟେକ ପ୍ରାୟତଃ 12,000 ଗୋଟିଏ କଣିକା ସିଧା ଯେଉଁ ରାସ୍ତା ଦେଇ ଯାଇଥିଲା 180 degree ବୋଲି ପୁଣି ସେଇ ରାସ୍ତା ଦେଇ ଫେରି ଆସିଲା, ଯେମିତି ଏଇ ରାସ୍ତା ଦେଇ ଯାଇଥିଲା ଏବଂ ସେଇ ରାସ୍ତା ଦେଇକି ଫେରି ଆସିଲା ପିଲେ, ଯେମିତି କଣିକାଟି ଫେରି ଆସିଛି। ତାହେଲେ ଏଥିରେ ଆମେ କ'ଣ ପାଇଲେ ନା ଏଇ ଯୁକ୍ତାତ୍ମକ ଚାର୍ଜ କଣିକା ଗୁଡ଼ିକ ବା ପରମାଣୁର ମାକ୍ସିମମ୍ ବସ୍ତୁ ସବୁଠୁ ଅଧିକ ବସ୍ତୁ ଯୋଉଠି ରହିଛି ସେ ନିଶ୍ଚିତ ଭାବରେ ବହୁତ ଛୋଟ ସ୍ଥାନ ଅଧିକାର କରିଛି ପରମାଣୁ ମଧ୍ୟରେ, ଯାହାକୁ ଆମେ ଦେଖି ପିକ୍ଚର ତୁମମାନେ କ୍ଲିଅରଲି ତାକୁ ଦେଖିପାରୁଥିବ ପିଲାମାନେ। ଏଥିରୁ କ'ଣ ନିଷ୍କର୍ଷ ବାହାରିଲା ତାକୁ ଆମେ ଡିଟେଲରେ ବୁଝିବା ବର୍ତ୍ତମାନ। ତ ପିଲେ ଆଲଫା କଣିକା ଯାଉଛି, ଆଲଫା କଣିକା ଯଦି ସିଧାସଳଖ ପାର ହେଇକି ଚାଲି ଯାଇଥାନ୍ତା ପିଲେ, ମୋଷ୍ଟ ଅଫ୍ ଦ ସ୍ପେସ୍ ଇନ୍ ଆନ୍ ଆଟମ୍ ଇଜ୍ ଏମ୍ପ୍ଟି କାହିଁ କହିଲେ, ଅର୍ଥାତ୍ ଅଧିକାଂଶ ସ୍ଥାନ ପରମାଣୁ ମଧ୍ୟରେ ଖାଲି ଅଛି ବୋଲି ଆମେ ଜାଣିବାକୁ ପାଇଲେ, ଯେହେତୁ ଅଧିକାଂଶ କଣିକା ସିଧାସଳଖ ନିଜର ଗତିପଥକୁ ନ ବଦଳେଇକି ପାର ହେଇ ଚାଲିଗଲା। ଦ୍ୱିତୀୟରେ କ'ଣ ଦେଖିଲେ ପିଲେ, କିଛି କୋଣ ବନାଉଛନ୍ତି, ତାର ଅର୍ଥ ବହୁତ କମ୍ ସ୍ଥାନ ସେ ଅଧିକାର କରୁଛନ୍ତି, ଯୋଉ ଯୁକ୍ତାତ୍ମକ ଚାର୍ଜ କଣିକା ମାନେ ପରମାଣୁ ମଧ୍ୟରେ ବହୁତ କମ୍ ସ୍ଥାନ ଅଧିକାର କରି। ତୃତୀୟ କନ୍କ୍ଲୁଜନ କ'ଣ ପାଇବା ପିଲେ, କି ବହୁତ କମ୍ ସ୍ଥାନ ଯୋଉ ଆମେ ଅଧିକାର କରିଛନ୍ତି ଯୁକ୍ତାତ୍ମକ କଣିକା ସେଗୁଡ଼ିକ ସେଣ୍ଟରରେ ଅଛନ୍ତି ବା କେନ୍ଦ୍ରରେ ଅଛନ୍ତି ପରମାଣୁର, ଯାହା ଚାରିପଟରେ ଅନ୍ୟ ପରମାଣୁ ମାନେ ଘୁରି ବୁଲୁ, ଅନ୍ୟ ଇଲେକ୍ଟ୍ରୋନ ଗୁଡ଼ିକ ଘୁରି ବୁଲୁଛନ୍ତି, ବା ଯୁକ୍ତାତ୍ମକ ଚାର୍ଜ କଣିକା ପ୍ରୋଟନ ଯାହା ରହିଛି ବା ନ୍ୟୁଟ୍ରନ ରହିଛନ୍ତି ସେମାନେ ସେଣ୍ଟରରେ ରହିଛନ୍ତି ବୋଲି ଆମେ ଜାଣିବାକୁ। ସେଥିପାଇଁ ୟାକୁ ଆମେ କ'ଣ କହିଲେ ନା ନ୍ୟୁକ୍ଲିୟର ମଡେଲ ଅଫ୍ ଆନ୍ ଆଟମ୍ ବୋଲି ରଦରଫୋର୍ଡକୁ ନାଁ ଦେଇଥିଲେ। ଏହାର ଫିଚର୍ସ ଆମେ କ'ଣ ଜାଣିବାକୁ ପାଇଲେ ପିଲେ, ଇଲେକ୍ଟ୍ରୋନ ଗୁଡ଼ିକ ନ୍ୟୁକ୍ଲିୟସ ଚାରିପଟରେ ବୃତ୍ତାକାର ଗତିପଥରେ ଘୁରି ବୁଲୁଥାନ୍ତି। ଦ୍ୱିତୀୟରେ ରଦରଫୋର୍ଡ ତାଙ୍କର ପରୀକ୍ଷା ତଥ୍ୟରେ କ'ଣ ଜାଣିବାକୁ ପାଇଲେ, ଗୋଟେ ପଜିଟିଭ ଚାର୍ଜ ସେଣ୍ଟର ରହିଛି ପିଲା, କେନ୍ଦ୍ରରେ ଗୋଟେ ପଜିଟିଭ ଯୁକ୍ତାତ୍ମକ ଚାର୍ଜ ରହିଛି ଯାହାକୁ ଆମେ ନ୍ୟୁକ୍ଲିୟସ ବୋଲି କହିବା, ସେ ନ୍ୟୁକ୍ଲିୟସ ଭିତରେ ପ୍ରୋଟନ ଅଛି ଆଉ ନ୍ୟୁଟ୍ରନ ଅଛି, ଆଉ ନ୍ୟୁକ୍ଲିୟସର ସାଇଜଟି ବହୁତ ଛୋଟ, ନ୍ୟୁକ୍ଲିୟସର ସାଇଜଟି ପରମାଣୁର ସମ୍ପୂର୍ଣ୍ଣ ଆକାର ତୁଳନାରେ ବହୁତ ଛୋଟ। ସେଇ କଥା ଆମେ ଏଠି ଟିକେ ସମରାଇଜ କରିଦେବା ପିଲେ, ପରମାଣୁ ମଧ୍ୟରେ ଇଲେକ୍ଟ୍ରନ ଗୁଡ଼ିକ କିପରି ସଜ୍ଜ ହୋଇ ରହିଛନ୍ତି ସେ ବିଷୟରେ ଜାଣିବାକୁ ରଦରଫୋର୍ଡ
ନିଜର ପରୀକ୍ଷଣଟି କରିଥିଲେ ସେ ସୁନାପାତିଆର ସାହାଯ୍ୟ ସେଥିରେ ନେଇଥିଲେ। ଏ ପରୀକ୍ଷାକୁ ସୁନାପାତିଆ ପରୀକ୍ଷଣ ବୋଲି ମଧ୍ୟ ଆମେ କହିପାରିବା। ସେ ପରୀକ୍ଷାରୁ କଣ ପାଇଥିଲେ ପିଲେ ତିନିଟା କଥା। ପରମାଣୁରେ ଏକ ଯୁକ୍ତାତ୍ମକ ଚାର୍ଜିତ କେନ୍ଦ୍ର ରହିଛି ଯାହାକୁ ଆମେ ନ୍ୟୁକ୍ଲିୟସ୍ ବୋଲି କହିବା। ତା କଣ କହିବା ନ୍ୟୁକ୍ଲିୟସ୍। ପରମାଣୁ ପ୍ରାୟ ସମସ୍ତ ବସ୍ତୁ ତ ପିଲେ ଏଇ ନ୍ୟୁକ୍ଲିୟସ୍ରେ କେନ୍ଦ୍ରୀଭୂତ ହେଇକି ରହିଛି। ଆଉ ନ୍ୟୁକ୍ଲିୟସ୍ ଚାରିପଟେ ବହୁତ ଖାଲି ସ୍ଥାନ ରହିଛି। ଇଲେକ୍ଟ୍ରନ ଗୁଡିକ ନ୍ୟୁକ୍ଲିୟସ୍ ଚାରିପଟେ ଥିବା ଫାଙ୍କା ସ୍ଥାନରେ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଛନ୍ତି। ନିର୍ଦ୍ଦିଷ୍ଟ କକ୍ଷପଥରେ ଇଲେକ୍ଟ୍ରନ ମାନେ ନ୍ୟୁକ୍ଲିୟସ୍ ଚାରିପଟେ ଯୋଉ ଖାଲି ସ୍ଥାନ ସେଥିରେ ଘୁରି ବୁଲୁଛନ୍ତି। ଆଉ ପରମାଣୁର ଆକାର ତୁଳନାରେ ନ୍ୟୁକ୍ଲିୟସ୍ର ଆକାର ଖୁବ୍ ଛୋଟ, ବହୁତ ଛୋଟ। କେତେ ଛୋଟ ପିଲା? ଏଇଟା ଆମେ ଗୋଟେ ବଲ୍କୁ, ଗୋଟେ ବଲ୍ ନବା, କ୍ରିକେଟ୍ ବଲ୍ଟିଏ ନବା, ସେ ବଲ୍କୁ ଆମେ ପରମାଣୁର କେନ୍ଦ୍ର ବୋଲି କହିବା, ତେବେ ପରମାଣୁର ଆକାର ସେ ବଲ୍ର ଚାରିପଟରେ ଆମେ ନବା 5 କିଲୋମିଟର ରେଡିୟସ୍, 5 କିଲୋମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଜାଗା ନବା, ସେତିକି ବଡ ହବ ଗୋଟେ ପରମାଣୁର। ତେବେ ଏ ପରମାଣୁ ଯୋଉ ମଡେଲ ଦେଲେ ରଦରଫୋର୍ଡ, ସେ ରଦରଫୋର୍ଡଙ୍କ ପରମାଣୁ ମଡେଲରେ କିଛି ତ୍ରୁଟି ବିଚ୍ୟୁତି ରହିଯାଇଥିଲା। ବର୍ତ୍ତମାନ ଆମେ ସେସବୁ ଆଲୋଚନା କରିବା। ଏସବୁକୁ ଆଲୋଚନା କରିବା ପୂର୍ବରୁ ମୁଁ ତମମାନଙ୍କୁ ଗୋଟେ ଭିଡିଓ ପ୍ଲେ କରିକି ଦେଖେଇବି। ସେ ଭିଡିଓ ଦେଖିବା ପରେ ତମମାନେ ଜାଣିପାରିବ କି କଣ ସେଥିରେ ତ୍ରୁଟି ବିଚ୍ୟୁତି ରହି। ଏ ଯୋଉ ନ୍ୟୁକ୍ଲିୟର୍ ମଡେଲ ଦେଇଥିଲେ ରଦରଫୋର୍ଡ, ସେ ମଡେଲ ଅନୁସାରେ ସେ କହିଲେ କି ଇଲେକ୍ଟ୍ରନ ଗୁଡିକ ନ୍ୟୁକ୍ଲିୟସ୍ ଚାରିପଟରେ ଏମିତି ବୃତ୍ତାକାର ପଥରେ ଘୁରି ବୁଲୁଛନ୍ତି। ଯେମିତି ଏ ପିକ୍ଚର ତମମାନେ ଦେଖିପାରୁଥିବ କେମିତି ନ୍ୟୁକ୍ଲିୟସ୍ ମଧ୍ୟ ଚାରିପଟରେ ଇଲେକ୍ଟ୍ରନ ଗୁଡିକ ଘୁରି ବୁଲୁଛନ୍ତି। କିନ୍ତୁ ଯଦି ଗୋଟେ ଇଲେକ୍ଟ୍ରନ ବା କୌଣସି ଗୋଟେ ବସ୍ତୁଟିଏ ବୃତ୍ତାକାର ପଥରେ ଏମିତି ଗତି କରି ଚାଲେ, ଧୀରେ ଧୀରେ କଣ ହବ ପିଲେ? ଦେଖ, ସେ ଶକ୍ତି ହରଉଛି, ସେ ଶକ୍ତି ତାର କମ ହବାରେ ଲାଗିବ। ଧୀରେ ଧୀରେ ସେ ନିଜ ଶକ୍ତି ହରେଇକି ପ୍ରୋଟନରେ, ଦେଖ ସରି ପିଲେ, ପ୍ରୋଟନର ଯେହେତୁ ଶକ୍ତି ଅଛି, ପଜିଟିଭ ଏନର୍ଜି ଅଛି, ସେ ତାକୁ ଆକର୍ଷିତ କରିବ ଆଉ ସେ ଧୀରେ ଧୀରେ ଯାଇକି କୋଉଠି ମିଶିଯିବ ପିଲେ? ନ୍ୟୁକ୍ଲିୟସରେ ମିଶିଯିବ। ଯଦି ନ୍ୟୁକ୍ଲିୟସରେ ମିଶିଗଲା ତାହେଲେ ଏ ବାହ୍ୟ କକ୍ଷ ଗୁଡାକ ଖାଲି ହେଇଯିବ ଏବଂ ଇଏ କେବେ ସ୍ଥିର ବସ୍ତୁଟିଏ ହେଇପାରିବ ନାହିଁ ବା କୌଣସି ପଦାର୍ଥ କେବେ ଏକ୍ଜିଷ୍ଟ କରିପାରିବ ନାହିଁ। ସେଇ କଥା ଯଦି ବୃତ୍ତାକାର ପଥରେ ଘୁରୁଥିବା ପ୍ରତ୍ୟେକ ବସ୍ତୁ କଣ ହୁଏ ପିଲେ? ଏକ୍ସିଲରେଟେଡ୍ ହୁଏ ବା ତ୍ୱରଣ ସୃଷ୍ଟି ହେଇଥାଏ। ପ୍ରତ୍ୟେକ ଯଦି ଗୋଟେ ବସ୍ତୁଟିଏ ବୃତ୍ତାକାର ପଥରେ ଘୁରିବ ସେଥିରେ ତ୍ୱରଣ ସୃଷ୍ଟି ହେବ। ପରମାଣୁ ମଧ୍ୟରେ ନ୍ୟୁକ୍ଲିୟସ୍ ଚାରିପଟେ ଘୂର୍ଣ୍ଣନ କରୁଥିବା ଇଲେକ୍ଟ୍ରନ ର ମଧ୍ୟ ତ୍ୱରଣ ହେବ। ତେଣୁ ପରମାଣୁ ମଧ୍ୟରେ ଘୂର୍ଣ୍ଣନ ଥିବା ଇଲେକ୍ଟ୍ରନ ଏକ ତ୍ୱରାନ୍ୱିତ ଚାର୍ଜିତ କଣିକା ହେଇଥିବାରୁ ସେ ଧୀରେ ଧୀରେ ନିଜର ଶକ୍ତିକୁ ବିକିରଣ କରିବ। ଶକ୍ତି ତାର ଧୀରେ ଧୀରେ କମ ହେଇକି ଚାଲିବ। ତେଣୁ ଅନବରତ ଯଦି ଶକ୍ତି ତାର କମ ହେଇ ଚାଲିଲା, ସେ ଧୀରେ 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 କୁଆଡେ ଆସିବ ପିଲେ? ଏଇ କୁଣ୍ଡଳୀ ଆକାର, ଯେମିତି ଆମେ ଭିଡିଓ ଦେଖିଲେ, ସେ କୁଣ୍ଡଳୀ ଆକାରରେ ନ୍ୟୁକ୍ଲିୟସ୍ ଆସିକି ମିଶିଯିବ। କିନ୍ତୁ ଏହାଦ୍ୱାରା ବସ୍ତୁକୁ ଆମେ ଯୋଉ ଅବସ୍ଥାରେ ଦେଖୁଛେ ପିଲେ, ସେଇ ଅବସ୍ଥାରେ ସେ ବସ୍ତୁଟି ରହିପାରିବ ନାହିଁ। କିନ୍ତୁ ପ୍ରକୃତରେ ଏମିତି ହୁଏ କି? ଏମିତି ହୁଏ ନାହିଁ। ଯେମିତି ହେଇଥିଲେ କୌଣସି ବସ୍ତୁ ଆଉ ପଦାର୍ଥ ପୃଥିବୀରେ ଆମେ ଦେଖିପାରନ୍ତେ ନାହିଁ, କିନ୍ତୁ ଆମେ ସବୁ ବସ୍ତୁ ଆଉ ପଦାର୍ଥକୁ ଆମେ ଦେଖିପାରୁଛେ। ବୁଝିପାରିଲ ନା ବୁଝିପାରୁନ ପିଲାମାନେ? ତେଣୁ ଆମେ ଏଇଟାକୁ କଣ କହିବା ପିଲେ? ତାହେଲେ ରଦରଫୋର୍ଡଙ୍କ ମଡେଲ ନିଶ୍ଚିତ ଭାବରେ କିଛି ତ୍ରୁଟି ରହିଛି, କାରଣ ଏ ଇଲେକ୍ଟ୍ରନ ଗୁଡିକ କୁଣ୍ଡଳାୟିତ ହେଇକି କେନ୍ଦ୍ରରେ ଆସିକି ମିଶିଯାଉ ନାହାନ୍ତି, ଯାହାକି ତାଙ୍କ ମଡେଲର କହିବା ଅନୁସାରେ ହବା କଥା। କିନ୍ତୁ ତାଙ୍କର ତତ୍ତ୍ୱ ବା ମଡେଲ ଯାହା କହୁଛି ସେ ଅନୁସାରେ ସେମିତି କିଛି ହେଉ ନାହିଁ, ତାହେଲେ ନିଶ୍ଚିତ ଭାବରେ ଏଥିରେ କିଛି ତ୍ରୁଟି ବା ବିଚ୍ୟୁତି ରହିଛି ବୋଲି ଆମେ କହିପାରିବା। ତେବେ ପିଲାମାନେ ଆମେ ବର୍ତ୍ତମାନ କିଛି କ୍ୱେଶ୍ଚନ ନବା, କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜି ଆମେ ଯାହା ଯାହା ପଢ଼ିଲେ, ସେ ପ୍ରଶ୍ନ ଉତ୍ତରକୁ ଯିବା ପୂର୍ବରୁ ମୁଁ ତମମାନଙ୍କ ସହିତ ତମମାନଙ୍କୁ ଟିକେ ଆଉ ଥରେ ତାକୁ ରିଭାଇଜ କରିଦଉଛି ବା ସମରାଇଜ କରିଦଉଛି ଯାହା ଆମେ ଆଜି କ୍ଲାସରେ ଆଲୋଚନା କଲେ। ପ୍ରଥମତଃ ଆମେ କଣ ପଢ଼ିଲେ ପିଲେ? ପଦାର୍ଥର କ୍ଷୁଦ୍ରତମ କଣିକା ପରମାଣୁ ନୁହଁ, ପରମାଣୁ ମଧ୍ୟରେ କିଛି ଅବପରମାଣୁ ରହିଛି। ସେ ତିନୋଟି ଅବପରମାଣୁ ନାଁ କଣ କଣ ପିଲେ? ପ୍ରୋଟନ, ଇଲେକ୍ଟ୍ରନ ଆଉ ନ୍ୟୁଟ୍ରନ। ପ୍ରୋଟନ ହଉଛି ଯୁକ୍ତାତ୍ମକ ଚାର୍ଜ କଣିକା, ଇଲେକ୍ଟ୍ରନ ହଉଛି ବିଯୁକ୍ତାତ୍ମକ ଚାର୍ଜ କଣିକା, ଆଉ ନ୍ୟୁଟ୍ରନଟି ଚାର୍ଜ ବିହୀନ ବା ସେଥିରେ ଚାର୍ଜ ନଥାଏ, କଥାକୁ ମନେ ରହିଲା ପିଲେ। ତାପରେ ମଧ୍ୟ ଆମେ ବସ୍ତୁତ୍ୱ ବିଷୟରେ ପଢ଼ିଲେ, ପ୍ରୋଟନ, ଇଲେକ୍ଟ୍ରନ, ନ୍ୟୁଟ୍ରନ ଏସବୁର ବସ୍ତୁ ବିଷୟରେ ମଧ୍ୟ ଆମେ ପଢ଼ିଛେ। ତାପରେ ଆମେ ଆଲୋଚନା କଲେ ପରମାଣୁର ଗଠନକୁ ନେଇକି, ଜେ ଜେ ଟମ୍ସନ ଯୋଉ ମଡେଲ ଦେଇଥିଲେ ସେ ବିଷୟରେ। ଜେ ଜେ ଟମ୍ସନ କଣ କହିଲେ ପିଲେ? ତରଭୁଜ ମଧ୍ୟରେ ଯେମିତି ମଞ୍ଜି ଗୁଡିକ ଥାଏ ଠିକ ସେଭଳି ସେ ତରଭୁଜର ଲାଲ ଲାଲ ଅଂଶ ଗୁଡିକ ଯୁକ୍ତାତ୍ମକ ଚାର୍ଜ କଣିକା ରହିଛି, ଏବଂ ସେ ମଞ୍ଜି ଭଳି ଚାରିଆଡେ ବିଚ୍ଛୁରିତ ହେଇକି ଇଲେକ୍ଟ୍ରନର କଣିକା ବା ବିଯୁକ୍ତାତ୍ମକ ଚାର୍ଜ କଣିକା ଗୁଡିକ ରହିଛି ବୋଲି ସେ କହିଲେ। କିନ୍ତୁ ସେଥିରେ କିଛି ତ୍ରୁଟି ଥିଲା ବା ଯାହାକୁ ଅନ୍ୟ ବୈଜ୍ଞାନିକ ମାନେ ଗ୍ରହଣ କରିପାରିଲେ ନାହିଁ, କାରଣ ଅନ୍ୟ ବୈଜ୍ଞାନିକ ମାନଙ୍କର ପରୀକ୍ଷା ଲବ୍ଧ ତତ୍ତ୍ୱ ଯାହା ଥିଲା ତାକୁ ସେ ଠିକ ଭାବରେ ବର୍ଣ୍ଣନା କରିପାରିଲା ନାହିଁ। ତୃତୀୟରେ ଆମେ କଣ ପଢ଼ିଲେ ପିଲେ? ରଦରଫୋର୍ଡଙ୍କ ପରମାଣୁ ମଡେଲ ବିଷୟରେ ପଢ଼ିଲେ। ରଦରଫୋର୍ଡ ନିଜର ପରମାଣୁ ମଡେଲରେ କଣ କହିଲେ? କେନ୍ଦ୍ରରେ
ସେ ସୁନାପାତିଆ ବାଲା ପରୀକ୍ଷଣ କଲେ ସେଥିରୁ ସେ ଜାଣିବାକୁ ପାଇଲେ ସେଥିରୁ ଏଇ ନିଷ୍କର୍ଷରେ ସେ ପହଞ୍ଚିଥିଲେ କେନ୍ଦ୍ରରେ ନିଶ୍ଚିତ ଭାବରେ ଏକ ଯୁକ୍ତାତ୍ମକ ଚାର୍ଜ କଣିକା ରହିଛି ବା ଯାହା ଅଧିକାଂଶ ବସ୍ତୁ ତ ସେ କେନ୍ଦ୍ରରେ ଏକ ବହୁତ କମ୍ ସ୍ଥାନ ଅଧିକାର କରିକି ରହିଛି ଏବଂ ତା ଚାରିପଟରେ ଯେଉଁ ଫାଙ୍କା ସ୍ଥାନ ରହିଛି ସେଥିରେ ନିର୍ଦ୍ଦିଷ୍ଟ କକ୍ଷପଥରେ ଇଲେକ୍ଟ୍ରୋନ ମାନେ ଘୁରି ବୁଲୁ କିନ୍ତୁ ଏଥିରେ ମଧ୍ୟ କିଛି ତ୍ରୁଟି ବିଚ୍ୟୁତି ରହିଥିଲା ଯାହାକୁ ଆମେ ଡ୍ରବ୍ୟାକ୍ସ ବା ତ୍ରୁଟିରେ ପଢ଼ିଲେ ସେ ରଦରଫାର୍ଡଙ୍କ ତ୍ରୁଟି କଣ ଥିଲା ପିଲେ କାରଣ ଯଦି ଇଲେକ୍ଟ୍ରୋନଟିଏ ବୃତ୍ତାକାର ପଥରେ ଘୁରି ବୁଲେ ଏବଂ ତାହା ଏସିଲେଟେଡ୍ ହେବ ବା ତ୍ୱରିତ ହେବ ସେ ତ୍ୱରାନ୍ୱିତ ହେବା ଫଳରେ ସେ ଧୀରେ ଧୀରେ ନିଜର ଶକ୍ତିକୁ ବିକିରଣ କରିବ ଏବଂ ପରିଶେଷରେ ବିଲୟ ହେଇଯିବ ଯାଇକି ନ୍ୟୁକ୍ଲିୟସରେ କିନ୍ତୁ ଯାହା ସମ୍ଭବ ହୁଏ ନାହିଁ। ମୁଁ ଆଶା କରୁଛି ତୁମମାନେ ଆଜି ବୁଝିପାରିଥିବ ତେବେ ସେଇ ଯାହା ଆମେ ପଢ଼ିଲେ ତାକୁ ନେଇ କିଛି ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନକୁ ଯିବା ପିଲାମାନେ, ପ୍ରୋଟନ ଏକ ଡିସଚାର୍ଜ କଣିକା। ପ୍ରୋଟନ ଏକ ଡିସଚାର୍ଜ କଣିକା ଯୁକ୍ତ। ଭେରି ଗୁଡ, ବହୁତ ବଢିଆ। ତାହେଲେ ପ୍ରୋଟନ ଏକ କଣ ପିଲେ? ଯୁକ୍ତ ଚାର୍ଜ କଣିକା। ଭେରି ଗୁଡ। ତାପରେ ଦେଖିବା ପିଲେ ଦ୍ୱିତୀୟ କ୍ୱେଶ୍ଚନ କୁ ଯିବା, ଇଲେକ୍ଟ୍ରୋନ ଏକ ଡିସଚାର୍ଜ କଣିକା। ଇଲେକ୍ଟ୍ରୋନ ଏକ ଡିସଚାର୍ଜ କଣିକା ବିଯୁକ୍ତ। ତାହେଲେ ଇଲେକ୍ଟ୍ରୋନ ଏକ କଣ ପିଲେ? ବିଯୁକ୍ତ ଚାର୍ଜ କଣିକା। ତାପରେ ଦେଖିବା, ପରମାଣୁକୁ ଭାଙ୍ଗି ହେବ ନାହିଁ, ଡାଲଟନ। ପରମାଣୁକୁ ଡାଲଟନ କହିଥିଲେ। ଭେରି ଗୁଡ, ଡାଲଟନ କହିଥିଲେ। ଡାଲଟନ କହିଲେ, ଡାଲଟନ। ଭେରି ଗୁଡ। ନେକ୍ସଟ ସ୍ଲାଇଡ୍ କୁ ଯିବା, ଆମେ ସଂକ୍ଷିପ୍ତରେ ଉତ୍ତର ଦେବା, ଦେଖିବା ଏ ପ୍ରଶ୍ନ ଉତ୍ତର ପିଲାମାନେ ଠିକ ଭାବରେ ଦେଇପାରୁଛନ୍ତି କି ନାହିଁ। ତିନୋଟି ଅବପରମାଣୁର ନାମ କୁହ, ତିନୋଟି ଅବପରମାଣୁର ନାମ କୁହ, କିଏ କହିପାରିବ ତିନୋଟି ଅବପରମାଣୁର ନାମ? ତିନୋଟି ଅବପରମାଣୁର ନାମ ଝୁର୍ମୁର। ଝୁର୍ମୁର ହାଇସ୍କୁଲ କୁହନ୍ତୁ, ଶୁଣାଯାଉଛି? କୁହ କୁହ, ଶୁଣାଯାଉଛି? ଇଲେକ୍ଟ୍ରୋନ। ଭେରି ଗୁଡ, ତିନୋଟି ତିନୋଟି ଅବପରମାଣୁ ପିଲେ, ଇଲେକ୍ଟ୍ରୋନ ଆଉ ପ୍ରୋଟନ ନ୍ୟୁଟ୍ରନ ଇଲେକ୍ଟ୍ରୋନ। ଭେରି ଗୁଡ, ପ୍ରୋଟନ ଇଲେକ୍ଟ୍ରୋନ ଆଉ ନ୍ୟୁଟ୍ରନ ତିନୋଟି ଅପରମାଣୁ କିଏ କିଏ ପିଲେ? ପ୍ରୋଟନ ଇଲେକ୍ଟ୍ରୋନ ଓ ନ୍ୟୁଟ୍ରନ। ଠିକ ଅଛି ପିଲେ, ତାହେଲେ ତିନୋଟି ଅପରମାଣୁ ନା ଜାଣିପାରିଲ। ତାପରେ ଦ୍ୱିତୀୟ କ୍ୱେଶ୍ଚନ କୁ ଯିବା, ନ୍ୟୁକ୍ଲିୟସରେ କେଉଁ ଦୁଇଟି ଅପରମାଣୁ ରହିଥାଏ? ନ୍ୟୁକ୍ଲିୟସରେ ଯୋଉ କେନ୍ଦ୍ର ନ୍ୟୁକ୍ଲିୟସ ରହିଛି ପିଲେ, ପ୍ରୋଟନ ନ୍ୟୁଟ୍ରନ। ଭେରି ଗୁଡ, ତାହେଲେ କୋଉ ଦୁଇଟି ରହିଛି ପିଲେ? ପ୍ରୋଟନ, ପ୍ରୋଟନ ଆଉ ସରି ପ୍ରୋଟନ ଆଉ ନ୍ୟୁଟ୍ରନ କିଏ କିଏ ରହିଛନ୍ତି? ପ୍ରୋଟନ ଆଉ ନ୍ୟୁଟ୍ରନ। ଭେରି ଗୁଡ, ନ୍ୟୁକ୍ଲିୟସର ତୃତୀୟ କ୍ୱେଶ୍ଚନ ପିଲେ, ନ୍ୟୁକ୍ଲିୟସର ଚାରିପଟେ କେଉଁ ଅବପରମାଣୁଟି ଘୁରି ବୁଲୁଥାଏ? ନ୍ୟୁକ୍ଲିୟସର ଚାରିପଟରେ କେଉଁ ଅବପରମାଣୁଟି ଘୁରି ବୁଲୁଥାଏ? ଇଲେକ୍ଟ୍ରନ। ଭେରି ଗୁଡ, କୋଉ ଅବପରମାଣୁ ଘୁରି ବୁଲୁଛି ପିଲେ? ଇଲେକ୍ଟ୍ରନ। ଆଚ୍ଛା ଚତୁର୍ଥ କ୍ୱେଶ୍ଚନ କୁ ଯିବା, ଦେଖିବା ଏଇ କ୍ୱେଶ୍ଚନ ଟିକେ କହିପାରୁଛି, ହିଲିୟମ ଆୟନର ବସ୍ତୁତ୍ୱ କେତେ? ହିଲିୟମ ଆୟନର ବସ୍ତୁତ୍ୱ ମୁଁ ତୁମମାନଙ୍କୁ କହି ଆସିଥିଲି ଯେ ଆଲଫା କଣିକାର ଯେତେବେଳେ ପଢ଼ିଲି, ଆଲଫା କଣିକା କଣ ମନେ ପକା ପିଲେ? ହିଲିୟମ ଆୟନର ବସ୍ତୁତ୍ୱ କେତେ? ଯେ ହିଲିୟମ ଆୟନ ରହିଛି ପିଲେ, ଆଲଫା କଣିକା କଥା ମୁଁ କହୁଥିଲି, ତାର ବସ୍ତୁତ୍ୱ କେତେ? ଭେରି ଗୁଡ, କେତେ? ଚାରି ୟୁନିଟ ବା ଚାରି ଏକକ। ଭେରି ଗୁଡ, ଭଲ ଭାବରେ ବୁଝିପାରିଛ ପିଲେ। ତାପରେ ଆମେ ସ୍ତମ୍ଭ ମିଳନକୁ ଯିବା, ଏଇଟା ବହୁତ ସୁନ୍ଦର ଜିନିଷ ଟିକେ ଦେଖିବା। ତାହେଲେ କକୁ ଖ ସ୍ତମ୍ଭରେ ମିଳେଇବା, ଏଠି କଣ ଲେଖାଯାଇଛି ପିଲେ? ଏଗୁଡ଼ିକ କାହା ସହିତ ସମ୍ପୃକ୍ତ? ଇଲେକ୍ଟ୍ରୋନ, ଇଲେକ୍ଟ୍ରୋନ ଏହା ଭିତରୁ କାହା ସହିତ ସମ୍ପୃକ୍ତ ହେଇପାରିବ? ଭେରି ଗୁଡ, ତାହେଲେ ଇଲେକ୍ଟ୍ରୋନ କଣ କିଏ ଆବିଷ୍କାର କରିଥିଲେ? ଜେ ଜେ ଟମସନ ଆବିଷ୍କାର କରିଥିଲେ। ଭେରି ଗୁଡ, ତାପରେ ଦେଖିବା ପିଲେ ପ୍ରୋଟନ କିଏ ଆବିଷ୍କାର କରିଥିଲେ? ପ୍ରୋଟନ କୁ ଯିବା, ପ୍ରୋଟନ କାହା ସହିତ ସଂଶ୍ଳିଷ୍ଟ ହବ ପିଲେ? ପ୍ରୋଟନ, ପ୍ରୋଟନ କିଏ ଆବିଷ୍କାର କରିଥିଲେ କୁହ? ଡାଲଟନ, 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 ଡାଲଟନ। ଆଉ କିଏ କହିବ ପ୍ରୋଟନ କିଏ ଆବିଷ୍କାର କରିଥିଲେ ପିଲେ? ରଦରଫୋର୍ଡ, ରଦରଫୋର୍ଡ ଗୋଲ୍ଡ। ବିଏସ୍ ହାଇସ୍କୁଲ, ବିଏସ୍ ହାଇସ୍କୁଲ କୁହ, ଗୋଲ୍ଡଷ୍ଟେନ। ଭେରି ଗୁଡ, କିଏ ଆବିଷ୍କାର କରିଥିଲେ? ଗୋଲ୍ଡଷ୍ଟେନ। ସେ ଫୁଲ ଉତ୍ତର ଦେଇଥିଲ, ବୁଝିପାରିଲ ପିଲେ? ତାପରକୁ ଯିବା, ନ୍ୟୁକ୍ଲିୟସ, ନ୍ୟୁକ୍ଲିୟସ କିଏ ଆବିଷ୍କାର କରିଥିଲେ? ଏବେ ଜଷ୍ଟ ପଢିକି ଆସିଲେ ଆମମାନେ ପିଲେ, ନ୍ୟୁକ୍ଲିୟସ କିଏ ଆବିଷ୍କାର କରିଥିଲେ? ସୁନାପାତିଆ ପରୀକ୍ଷଣ କରିକି ନ୍ୟୁକ୍ଲିୟସ ଆବିଷ୍କାର କିଏ କଲେ? ରଦରଫୋର୍ଡ,
ভেরি গুড কে কলে রাদারফোর্ড তারপর দেখিবা আলফা কণিকা কি পেলে আলফা কণিকা কাহ কোতলে আমি মনে পকাইলো হিলিয়াম আয়ন আল্টন হ্যাঁ আলফা কণিকা কি পেলে হিলিয়াম আয়ন দুই যুক্তাত্মক বা যুক্ত চার বিশিষ্ট হিলিয়াম আয়ন কো আমি আলফা কণিকা কহু তাহলে ঠিক আছে পিলে তোমরা বুঝি পারিছো এবে আমি দেখিবা কোন গ্রহ কার্য দেয়া যাইছি পিলে টমসন কো পরমাণু মডেল চিত্র অঙ্কন করো তোমাদের পরমাণু মডেল বিষয়ে পড়িছো টমসন কো পরমাণু মডেল আমি পড়ি কেবে আসিলে তার এক চিত্র নিজ নোটবুক রে অঙ্কন করিব এবং নিজ বিদ্যালয়ের বিজ্ঞান শিক্ষকঙ্কু দেখাইব এবং যদি কিছু আউ কিছু মধ্য রহি যাইছি ডাউটস নিজ বিজ্ঞান শিক্ষকঙ্কু পাখরু বা শিক্ষক শিক্ষয়িত্রীঙ্কু পাখরু তাকু ঠিক ভাবে বুঝি নব মো সহ এত সম্বন্ধে যোড়ি থাকার পিলা মানে ধন্যবাদ মু আশা করি তুমি মানে ভালো ভাবে এ পোর্শনটি বুঝিপারি থাকবে।